ଓଡ଼ିଶା ସରକାରଙ୍କୁ କୋଟିଆ ଚିନ୍ତା। ଆଜି କୋରାପୁଟ ଗସ୍ତ କରିବେ ରାଜ୍ୟ ସରକାରଙ୍କ ଅନ୍ତଃ ବିଭାଗୀୟ କମିଟି। କମିଟିରେ ପୁଲିସ ଆଇଜି ସଞ୍ଜୀବ ପଣ୍ଡା, ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଅତିରିକ୍ତ ଶାସନ ସଚିବ ଅଶୋକ କୁମାର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଶଶିଧର ନାୟକ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଆଶୁତୋଷ ମଲ୍ଲିକ ସଦସ୍ୟ ଅଛନ୍ତି। କମିଟି ଆଜି ସନ୍ଧ୍ୟାରେ କୋରାପୁଟରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସ୍ଥାନୀୟ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଆସନ୍ତାକାଲି କୋଟିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରି ସମୀକ୍ଷା କରିବେ। କମିଟି ପକ୍ଷରୁ କୋଟିଆ ଅଞ୍ଚଳ ଗସ୍ତ ସମୟରେ କୋରାପୁଟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ରହିବେ। କମିଟି ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତୁରନ୍ତ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। କୋଟିଆ ସମ୍ପର୍କରେ ଯେଉଁ ଆନ୍ଧ୍ର ସରକାରଙ୍କର ଅନୁପ୍ରବେଶ ଏହି ସମ୍ବାଦ ପରିବେଷଣ ଆମର ଦୃଷ୍ଟିକୁ ଆସିଛି ଏବଂ ସେଥିପାଇଁ ଆମେ ଗୋଟିଏ ଉଚ୍ଚସ୍ତରୀୟ ଆମର ଅଫିସର ସ୍ତରୀୟ ଦଳ ପଠାଉଛୁ। ସେମାନେ ସ୍ଥିତି ସମୀକ୍ଷା କରିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଫେରିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏପଟେ ମଧ୍ୟ ଆଇନ ବିଭାଗ ସହିତ ଆମେ ଆଇନଗତ ପଦକ୍ଷେପ ପାଇଁ ବିଚାର ବିମର୍ଶ କରୁଛୁ।